କରୋନା ମହାମାରୀ ଭଳି ଏକ ବିକଟାଳ ପରିସ୍ଥିତିରେ ଉମରକୋଟ ମ୍ୟୁନିସିପାଲିଟିର ସମସ୍ତ କାର୍ଯ୍ୟ ବନ୍ଦ ହୋଇଥିବା ଭଳି ପରିସ୍ଥିତି ଉପୁଜିଛି। ଲୋକଙ୍କର ଅଭିଯୋଗ କେବଳ ଅଭିଯୋଗରେ ହିଁ ରହିଛି, ବାସ୍ତବତାରେ ପରିଣତ ହୋଇପାରୁନାହିଁ। ଅସହ୍ୟ ବର୍ଷାରେ ଡ୍ରେନ୍ ପାଣି ରାସ୍ତାରେ ବୋହୁଛି, ଅଧାରୁ ଅଧିକ ୱାର୍ଡରେ ଗମନାଗମନ ପାଇଁ ଠିକ୍ ରାସ୍ତାଟିଏ ନାହିଁ। ମୁଖ୍ୟ ରାସ୍ତାରେ କୁଡ଼କୁଡ଼ ଆବର୍ଜନା ପଡ଼ି ରହୁଛି। ଘର ଡିହପଟା ପ୍ରଦାନ ଏବଂ ପ୍ରଧାନମନ୍ତ୍ରୀ ଆବାସ ବଣ୍ଟନ କ୍ଷେତ୍ରରେ ମ୍ୟୁନିସିପାଲିଟିର କାର୍ଯ୍ୟ ସମ୍ପୂର୍ଣ୍ଣ ଶୂନ୍ୟ। ଯେଉଁ ଗରିବମାନେ ପ୍ରଧାନମନ୍ତ୍ରୀ ଆବାସ ପାଇଁ ଘର ନିର୍ମାଣ କରିଛନ୍ତି ସେମାନଙ୍କୁ ଏଯାବତ୍ ଟଙ୍କା ମିଳିନାହିଁ। ଯେଉଁମାନଙ୍କୁ ପଟ୍ଟା ମିଳିଛି ସେମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ କାହିଁକି ଦିଆଯାଉନାହିଁ? ଯେଉଁମାନେ କୋଭିଡ୍ ପଜିଟିଭ୍ ହୋଇଛନ୍ତି ସେମାନଙ୍କ ଘରକୁ ଠିକ୍ ଭାବରେ ଚିହ୍ନଟ କରାଯାଉନାହିଁ। କୋଭିଡ୍ ଟେଷ୍ଟିଂ ହେବା ସଙ୍ଗେ ସଙ୍ଗେ ସଂକ୍ରମିତ ନିକଟରେ ଔଷଧ ପହଞ୍ଚୁନାହିଁ କିମ୍ବା ଠିକ୍ ପରାମର୍ଶ ଦିଆଯାଉନାହିଁ। କୋଭିଡ୍ ମୃତ ଶବକୁ ସାଧାରଣ ଶ୍ମଶାନରେ ସଂସ୍କାର କରାଯାଉଛି। ସାପ୍ତାହିକ ଘାଟର ଅବସ୍ଥା ଅତି ଶୋଚନୀୟ। ନୂତନ ଦୋକାନ ଗୃହ, କାର୍ଯ୍ୟ, ଡ୍ରେନ୍, ରାସ୍ତା ସବୁକିଛି ଅଧା ପନ୍ତରିଆ ଅବସ୍ଥାରେ ପଡ଼ି ରହିଛି। କାଞ୍ଜିହାତା ଅଛି କିନ୍ତୁ ରାସ୍ତାରେ ଗାଈଗୋରୁ ବୁଲୁଛନ୍ତି, ଯଦ୍ୱାରା ଦୁର୍ଘଟଣାମାନ ଘଟୁଛି। ଗାଈଗୋରୁଙ୍କୁ କାଞ୍ଜିହାତରେ ରଖିବା ବ୍ୟବସ୍ଥା କରାଯାଉ। ସହରରେ ବ୍ଲିଚିଂ ପାଉଡର ଏବଂ ମଶା ତେଲର ବ୍ୟବହାର କରାଯାଉ ନାହିଁ। ସପ୍ତାହକୁ ଥରେ ସହରକୁ ସାନିଟାଇଜ୍ କରିବା ପାଇଁ ଏଭଳି ବିଭିନ୍ନ ପ୍ରକାର ଦାବି ନେଇ ଆଜି ବିଜେପି ପକ୍ଷରୁ ଏକ ଦାବିପତ୍ର ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ମ୍ୟୁନିସିପାଲିଟି କାର୍ଯ୍ୟନିର୍ବାହୀ ଅଧିକାରୀ ଉପେନ୍ଦ୍ର ଦୀପଙ୍କୁ ଉମରକୋଟ ବିଧାୟକ ନିତ୍ୟାନନ୍ଦ କଣ୍ଡ ପ୍ରଦାନ କରିଥିଲେ। ଦାବିପତ୍ର ପ୍ରଦାନ ବେଳେ ଉମରକୋଟ ବିଧାୟକ ନିତ୍ୟାନନ୍ଦ କଣ୍ଡ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ରମେଶ ସାହୁ, ନଗର ସଭାପତି ସୁରେଶ ଆଚାର୍ଯ୍ୟ, କୁଦ୍ମା ରାଓ, ରମେଶ ଦାସ ଦେବାଶିଷ, ଜ୍ୟୋତି ସନତ ଠାକୁର, ମୁନ୍ନା ସାହୁ, ଆଶିଷ ରାଓ, ଇତିନ ପଣ୍ଡା, ମହିଳା ମୋର୍ଚ୍ଚା ପ୍ରଭାରୀ ପ୍ରଭାତୀ କଲା, ମନ୍ଦିରା ନାୟକ ଏବଂ ଦଳିତ କର୍ମୀ ପ୍ରମୁଖ ଉପସ୍ଥିତ ରହିଥିଲେ। ଯଦି ଆଗାମୀ 15 ଦିନ ମଧ୍ୟରେ ଏହିସବୁ ଦାବିଗୁଡ଼ିକ ପୂରଣ କରାନଯାଏ ତେବେ ଆସନ୍ତା ଦିନରେ ଉମରକୋଟ ମ୍ୟୁନିସିପାଲିଟିରେ ଯେଉଁ ଜନ ଆନ୍ଦୋଳନ ମୁଣ୍ଡ ଟେକିବ ସେଥିପାଇଁ ଜିଲ୍ଲା ପ୍ରଶାସନ, ସ୍ଥାନୀୟ ଅଧିକାରୀ ଏବଂ ଓଡ଼ିଶା ସରକାର ଦାୟୀ ରହିବେ। ନବରଙ୍ଗପୁର ଦୁର୍ଗାମାଲିଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।